ଗରିବ ଆଉ ଧନୀ ଉଭୟଙ୍କ ମଧ୍ୟରେ ମିଡ଼ିଲ୍ କ୍ଲାସ୍ ହୋଇ ବଞ୍ଚିବା ଭାରି କଷ୍ଟ। ଗରିବ ହେଲେ ଆଶା ଶୂନ୍ୟ, ଧନୀ ହେଲେ ସବୁ ସୁଖ ସୁବିଧାର ଅଧିକାରୀ। ହେଲେ ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ଅନେକ ସ୍ୱପ୍ନ ଓ ଆଶା ରଖିଥାଏ। ତାକୁ ପୂରଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ଚାଲିଥାଏ ଆଉ ଆଡ଼ଜଷ୍ଟ କରି କରି ହାରି ଚାଲିଥାଏ ନିଜ ଜୀବନରେ। ତାର ଏକ ସାମ୍ୟକ ଉଦାହରଣ, ହାରିବାର ବୟସ ବା କ'ଣ? ମଣିଷଟି ପ୍ରତି ମୁହୂର୍ତ୍ତରେ ହାରିଥାଏ। କେତେବେଳେ ସମୟ ସହ ଲଢ଼ି ତ ଆଉ କେତେବେଳେ ଜୀବନ ସହ ଲଢ଼ି। କେତେବେଳେ ବ୍ୟବସ୍ଥା ସହ ଲଢ଼ିବାକୁ ପଡ଼େ, କେତେବେଳେ ଦାରିଦ୍ରତା ସହ ଲଢ଼ିବାକୁ ହୁଏ। ଏହି ଲଢ଼େଇ ଭିତରେ ସେ ହାରିଯାଏ ମିଛ ସମ୍ପର୍କ ସହ ଲଢ଼େଇ କରି, ହାରିଯାଏ ସତ୍ୟ ଆଉ ବାସ୍ତବତା ସହ ଲଢ଼େଇ କରି, ଆଉ ହାରିଯାଏ ନିଜେ ନିଜ ସହ ଲଢ଼େଇ କରି। ଏହି ହାରିବାରେ ତାକୁ ମିଳିବା କ'ଣ? ନିଜର ଭାବୁଥିବା ଲୋକଙ୍କ ଠାରୁ କିଛି ପ୍ରତାରଣା, ଭଲ ପାଉଥିବା ଲୋକଙ୍କ ଠାରୁ କିଛି ଘୃଣା, ଆଉ ସମାଜ ଠାରୁ କିଛି ଅପନିନ୍ଦା ଆଉ ଅପବାଦ। ସତରେ ହାରିବାର ବୟସ ବା କ'ଣ? ଜନ୍ମ ହେବା କ୍ଷଣି ବାପାର ପରିଚୟ, ବୋପା ଅମୁକ ଥିଲା, ପୁଅ ସମୁକ ହେବ। କିଶୋର ଅବସ୍ଥାରେ ବଂଶର ପରିଚୟ, ତା ବଂଶରେ କିଏ ହୋଇଥିଲା ନା ସେ ହେବ। ଆଉ ଯେତେବେଳେ ସେ ବୁଢ଼ା ହୋଇଯିବ, ନିଜେ ନିଜର ପରିଚୟ, ତୋ ବୋପା ତ କିଛି କରିପାରିଲା ନାହିଁ, ତୁ କ'ଣ କରିବୁ? ସତରେ ଆମ ସମାଜ ହାରିବା ଲୋକକୁ ହରେଇବାରେ ଆନନ୍ଦ ନେଇଥାଏ। ମରି ମରି ବଞ୍ଚୁଥିବା ଲୋକକୁ ଜୀବନରୁ ମାରିଦେବାରେ ଆନନ୍ଦ ପାଇଥାଏ। ନିଜ ଲୁହରେ ନିଜେ ଭିଜିବା ଅପେକ୍ଷା ଅନ୍ୟର ଲୁହରେ ରଙ୍ଗ ଖେଳିବାରେ ଆନନ୍ଦ ପାଇଥାଏ। ସତରେ ଏଠି ହାରିବାଟା ବହୁତ ସହଜ। ହଜାରେ ତାରା ଭିତରେ ଗୋଟିଏ ତାରା ଖୋଜିବା ସହଜ, ହେଲେ ଗୋଟେ ମଣିଷ ଚିହ୍ନିବା ସହଜ ନୁହେଁ। ଖେଳନା ସହ ଖେଳିବା ଅପେକ୍ଷା ମଣିଷ ଭାବନା ସହ ଖେଳିବା ଅତି ସହଜ। ମାନସିକତାକୁ ପରିବର୍ତ୍ତନ କରିହେବ, ହେଲେ ମଣିଷକୁ ନୁହେଁ। ହାରିଯାଇଥିବା ମଣିଷ ସମୟ ସହ ଲଢ଼ି ଜିତି ଯାଇପାରେ, ହେଲେ ଜିତୁଥିବା ମଣିଷ ହାରିବାର ପ୍ରଥମ ସ୍ପର୍ଶରେ ହିଁ ହାରିଯାଇଥାଏ।